ए थोड़ आ आ खाइबू भात आनी दै छी आ पशु प्रेम रे मनीष जंगली बारहाटीए सह मनीषर एमिति अनाबिल प्रेम हुए तो आपण आगर केबे देखि नथिबे आ भात खाइबू आ परिवार लोकंक सह रहुछि तांकरि सह भात तरकारी खाउछि आउ तांकरि सह कंबल घोडै होइ राति रे सोउछि हलो ओलस मनस्कामना पूर्ण करक मा मनस्कामना पूर्ण करला मते मोबाइल ले मिलु मते मोबाइल ले मिलु मते भलो गर्लफ्रेंड ते मिलु आमे माने हटा नै माने मोबाइल ले मिलिले तोर गर्लफ्रेंड बनि मोबाइल दर्शक बंधु पशु मनीष प्रेमर ए दृश्य होची केन्दुझर जिला तेलकोई निकटस्थ पुरुषोत्तमपुर गाँव रही गाँव आरत पेंठेई एवं तांक पत्नी कुंतला कुमारी पेंठेई को घरे एही जंगली बारहा छुआटी किछि वर्ष धरी पालटी जाइथिला परिवार सदस्य ताकु दिने जंगल भितरु आहत अवस्थारे पाइथिले माने ताकु आनी तार सेवा जत्न करी बंचाइथिले आउ बड़ करिथिले ଘରର ପରିସ୍ଥିତି ବହୁତ ଖରାପ ଥିଲା ଛୁଆଟିଏ ନଷ୍ଟ ହେଇଯାଇଥିଲା ଯେ ମୁଇଁ ତାକୁ ସବୁବେଳେ ରାତି ଦିନ କାନ୍ଦେ ସେଇ ଯେଉଁ ପାଖରେ ଦେଇଛି ବର୍ଷାକୁ ତାପରେ କାନ୍ଦିବା ଭିତରେ ଗଲି ରାଞ୍ଜି ପାଇଁ ବେଳେ ସେଇ ବାରା ଛୁଆଟାକୁ ପାଇଥିଲି ପାଇଲି ଘରକୁ ଆଣିଲି ଗାଈ କ୍ଷୀର ଦେଉଥିଲା କ୍ଷୀର ଖୁଆଇଲି ତାକୁ ଛୁଆ ଭଳିଆ ଗୀତ ଗାଇ ଗାଇ ଶୁଆଇ ଦେବି ପାଖରେ ତାକୁ ଶୁଏ କୂଳରେ ଆଉ ଏମିତି ଶୋଇକିନା ବଡ଼ କଲି ଯେତେବେଳେ ବଡ଼ ହେଇଗଲା ଗଲି ବର୍ଷା ପାଖରେ ବି କାନ୍ଦେ ସିଏ ବୁଲିବାକୁ ଯାଇଥିବ ସିଏ ମୋତେ ଦେଖିଦେବ ବେଳକୁ ଆସିକିନା ନୁଗା କାନିଟା ଟାଣି ଟାଣି ଆଣିବ ଆଣିକିନା ଜନ୍ଧି ନ ଉଠିବି ସିଏ ଥୁମୁଣିରେ କୁଟିବ ଚାଲେ ଘରକୁ ପଳେଇବା ଏତେ ସ୍ନେହ ମମତା ଦେଇଛି ଯେ ତାକୁ ଭୁଲି ପାରୁନି ଯେତେ ଖୋଜିଲେ ବି ତାକୁ ପାଉନି ଛୋଟ ଥିଲାବେଳେ ତ ଏଇ ରାସ୍ତା କାନ୍ଥରେ ଘରଟା ଗାର୍ଡ଼ ଫରେଷ୍ଟର ବି ସେ ରାସ୍ତା ଦେଇକିନା ଯାଆନ୍ତି ସେମାନେ ବି ଦେଖିଛନ୍ତି ଛୋଟ ଦିନେ ଛୋଟ ଦିନ ନନେଲେ ଏତେ ସ୍ନେହ ମମତା ଦେଇକିନା ବଡ଼ କରିଦେଲି ଏଇ ବଡ଼ କଲା ପରେ ନେଇଗଲେ କାହାକୁ ବାଧିବନି ଆଜି ଚାରି ଦିନ ହେଲା ନା ପାଞ୍ଚ ଦିନ ମୁଇଁ ଭାତ ବି ବସଉନି ଆମେ ଠିକ୍ସେ ବି ଭାତ ବି ଖାଉନୁ ସେ ବାରାକୁ ଖୋଜି ଖୋଜି ଯେତେ ଖୋଜିଲେ ବି ପାଉନି ଯେତେ ଡାକିଲେ ଜୁଆଳେ ଥିଲେ ଏ ଢୋଡ଼ ଢୋଡ଼ ଡାକିଦେଲେ ଏ ପିଲା ଏ ଢୋଡ଼ ଆଇବେ ଖାଇବୁ କହିଲେ ସିଏ ଚାହା ଖାଇବ ରାତି ପାଇନଥିବ ଉଠେଇବ ଚାହା ପିଇବାକୁ ଆଉ ବାଟ ଦେଇଦେଲେ ସିଏ ନିଜେ ଥୁମୁଣିରେ କାଢ଼ିବ ମୋତେ ଭାତ ଦିଅ ତା ଟାଇମ କି ଟାଇମ ଆସିକିନା ଖାଉଥିଲା କିନ୍ତୁ ଗତ ପାଞ୍ଚ ଦିନ ତଳେ ହଠାତ୍ ତାଙ୍କ ଘରେ ପହଞ୍ଚିଥିଲେ ଜଙ୍ଗଲ ବିଭାଗର କର୍ମଚାରୀ କହିଥିଲେ ଜଙ୍ଗଲୀ ଜନ୍ତୁଙ୍କୁ ଘରେ ରଖିବା ବେଆଇନ କୁନ୍ତଳା କିନ୍ତୁ ସରକାରୀ ବ୍ୟବସ୍ଥାର ଏ ନିୟମ ଜାଣିନଥିଲେ ତେଣୁ ଜଙ୍ଗଲ କର୍ମଚାରୀମାନେ ଶେଷରେ କୁନ୍ତଳା ପୁଅ ପରି ପାଳିଥିବା ଜଙ୍ଗଲୀ ବାରା ଛୁଆଟିକୁ ନେଇ ଜଙ୍ଗଲ ଭିତରେ ଛାଡ଼ିଦେଲେ ଇଏ ହେଉଛି ସେହି ସମୟର ଦୃଶ୍ୟ ଆଉ ଇଏ ହେଉଛି ତାପରେ ଘରର ଦୃଶ୍ୟ ଦୁଃଖରେ ନା ଖିଆ ଅଛି ନା ପିଆ ସମସ୍ତେ ଗୁମସୁମ ଆଉ ଇଏ ହେଉଛି ସବୁଦିନ ସକାଳର ଦୃଶ୍ୟ ବାରାଟିକୁ ଭୁଲି ପାରୁନାହାନ୍ତି କୁନ୍ତଳା ହାତରେ ଭାତ ଟିଫିନ୍ ଧରି ପାଗଳି ପରି ବୁଲୁଛନ୍ତି ବଣ ଭିତରେ ତାକୁ ଡାକି ଡାକି ତାକୁ ଯେତେ କହିଲି ଗାର୍ଡ଼ ଫରେଷ୍ଟରକୁ ସାରେ ଥାଉ ବାରହାଡ଼ା ମୋ ପାଖରେ ଆଉ ମୋ ନାଁରେ ଯେଉଁ କେସ୍ କର ଉପରୁ ଯାହା ଆଇନ ହେବ ମୁଇଁ ସେ ଆଇନରେ ମୁଇଁ ଦଣ୍ଡିତ ହେବି ନା ଆମେ ଆସିଛୁ ମାନେ ରାତି ବାର ବାଜୁ ଗୋଟେ ବାଜୁ ନେଇକି ନାହିଁ ଯିବୁ ଜୋର ଜବର ତାଙ୍କର ପିଲାମାନଙ୍କୁ ଆଣିଥିଲା ଜଗୁଆଳି ପିଲାମାନଙ୍କୁ ସିଏ ନେବା ପାଇଁ ଯେତେ ବି ଚାହିଁଲେ ଆମେ ଲାଷ୍ଟରେ ହେରୁ କହିଲୁ ତମେ କେମିତି ନେଉଛ ଧରିକିନା ନିଅ ଆମେ ଆଉ ତାକୁ ଧରିବାକୁ ଦେଲୁନି ସେଇ ଘର ଭିତରେ ପଶିଲା ପରେ ସିଏ ଗୋଟେ ପଞ୍ଜୁରୀ ବସେଇକିନା ନେଲେ ତାକୁ ଗୁଡ଼ତଳେ ବି ବହୁତ ପଡ଼ିଛି
ବାରହାଡ଼ା ମୋତେ ଛାଡ଼ ବୋଲି ଗୁଡ଼ ତଳେ ଜୁହାରେ କରେ, ହେଲେ ବି ତାକ ଚାକିରି କରୁଛନ୍ତି ସତ, କିନ୍ତୁ ଦୟା ନାହିଁ କି ମାୟା ନାହିଁ, ତାଙ୍କ ପାଖରେ ସ୍ନେହ ବୋଲି କିଛି ସିଏ ଜାଣିନାହାନ୍ତି ସାର୍। ବହୁତ ବହୁତ ଖରାପ ପରିସ୍ଥିତି, ଖୋଜି ଖୋଜି ତ ରାତି 8-10 ମୁଇଁ ଫେରୁଛି ଜଙ୍ଗଲରୁ, ବହୁତ ଖୋଜୁଛି, ଏତୁଳକୁ ଯାଇଥାଏ ନା ଭାରି ଖାଇବାକୁ ନେଇ ଦେଉଛି, ହେଲେ ପାଉନି ତାକୁ, ହେଲେ ଗାଁ ପାଖ ଲୋକମାନଙ୍କୁ ପଚାରୁଛି, ସିଏ କହିଲେ ଗୁଡ଼ ଭାଙ୍ଗି ଯାଇଛି ନା, ଆଉ ଛୁଟଉଧୁଲା ଆଉ କାନ୍ଦୁଧୁଲା ବି ବହୁତ। କୁନ୍ତଳା ବାରହା ଛୁଆଟିର ସ୍ନେହରେ ନାଁ ଦେଇଥିଲେ ଗୁଡ଼। ତାଙ୍କ ସାନ ଝିଅର ମୃତ୍ୟୁ ପରେ ଘର ପାଖ ଜଙ୍ଗଲରେ ତାର ସତ୍କାର କରାଯାଇଥିଲା। କୁନ୍ତଳା ଅଧିକାଂଶ ସମୟରେ ସେଠିକି ଯାଇଥାନ୍ତି। ଦିନେ ହଠାତ୍ ଦେଖିଲେ ସେ ଜଙ୍ଗଲି ବାରହା ଛୁଆଟି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ତୁରନ୍ତ ତାକୁ ସେ ଘରକୁ ଆଣି ଲାଳନ ପାଳନ କରିଥିଲେ, ଆଉ ସେବେଠାରୁ ଡୁଡ଼ ତାଙ୍କ ଘରର ଜଣେ ସଦସ୍ୟ ପାଲଟି ଯାଇଥିଲେ। ଏବେ ଜଙ୍ଗଲ ବିଭାଗର ଏହି ପଦକ୍ଷେପ ଉପରେ ପ୍ରଶ୍ନ କରିଛନ୍ତି ତାଙ୍କ ପରିବାର ଲୋକମାନେ। ମୋ ମା ପାଇଥିଲେ ବାରହା ଗୋଟେ ଛୁଆଟେ, ଆମେ ବର୍ଷେ ଭଳିଆ ରଖିଲୁ, ଯେହେତୁ ବଡ଼ କଲୁ ଆମେ ଭାତ ତୃଣ ଯାହା ଖାଉ ତାକୁ ବି ସବୁ ଦେଉ, ଆମ ନିଜ ଭାଇ ପରିକା ରଖିଥିଲୁ। ଏବେ ଫରେଷ୍ଟ ବାଲା ନେଇଗଲେ 4-5 ପୂର୍ବରୁ, ଯେହେତୁ ଏବେ ନିଆଁ ବି ନାଗିଛି ସାରେ, ସିଏ କ'ଣ ଖାଉଥିବ ରହୁଥିବ କେଉଁଠି, ସେଇଟା ବେଶୀ ଚିନ୍ତା ନାଗୁଛି। 4-5 ହେଲାନି ଭାତ ଧରିକି ଆସୁଛୁ, କାଳେ ସେ ଖାଇଥିବ ନ ଖାଇଥିବ ବୋଲି ଖାଇବାକୁ ଆଣିଦେଇଛି। ଯେତେବେଳେ ସେ ପୁରା ଛୋଟ ଥିଲା ଆମେ ଯାହା ଖାଉଥିଲୁ ତାକୁ ବି ସେ ତାହା ଖୁଆଉଥିଲା, କି ଘରେ ସେ ଚାହା ପିଇବ ବି ଟାଇମ୍ କୁ ଟାଇମ୍ ଚାହା ଖାଏ, ଭାତ ଖାଏ, ଯାହା ବି ଆମେ ଖାଉ ସେ ସବୁବେଳେ ସେୟା ଖାଏ, ଆଉ ଜଙ୍ଗଲ ଜିନିଷ ସେ କିଛି ବି ଖାଏନି। ଜଙ୍ଗଲ ଜିନିଷ ତାକୁ ଯେଉଁ ଜବରଦସ୍ତି ଆସିକି ଯେଉଁ ନେଇଗଲେ, ତାକୁ ଜବରଦସ୍ତି ନେଲେ କି ମା କହିଲେ କି ତାକୁ ଯଦି ବି ମୋ ପାଖରେ ଅଛି ସିଏ ଆଉ ଅଛି କିଛି ଦିନ ଥାଉ, ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ନିଜେ ହ୍ୟାଣ୍ଡଓଭର କରିବି। ତାପରେ ସେମାନେ କିଛି ବି ମାନିଲେନି କି କାହା କଥା ବି ଶୁଣିଲେନି, ପୁରା ଜବରଦସ୍ତି କରିକି ନେଲେ, ନେଇକି ଯେଉଁ ଜଙ୍ଗଲରେ ଛାଡ଼ିଲେ, କି ଏବେ ଶୁଣିବା ପାଇଁ ପାଉଛୁ କି ତା ଗୋଡ଼ ଭାଙ୍ଗି ଯାଇଛି, ହେଲେ ତାକୁ ତ ନେଇକି ଜଙ୍ଗଲରେ ଛାଡ଼ିଦେଲେ, କାହିଁ ତାକୁ ଯାଇକି ତ ଗୋଡ଼ ଭାଙ୍ଗି ଯାଇଛି, କାହିଁ ତ କେହି କେବେ ଦେଖିଲେନି କି କିଛି ଟ୍ରିଟମେଣ୍ଟ ବି କଲେନି, ଘରେ ଥିଲା ଯେ କ'ଣ ଆମେ ତାକୁ ଖାଇଦେଉଥିଲୁ, ଆଉ ତାକୁ ନେଇକି ଜଙ୍ଗଲରେ ଯେତେବେଳେ ଛାଡ଼ିଲେ କ'ଣ ସେଠା ସେଫ୍ଟିରେ ବେଶୀ ରହିବ ନା ଘରେ ବେଶୀ ସେଫ୍ଟି ଥିଲା। ତେବେ ଏ ସମ୍ପର୍କରେ ଶୁଣନ୍ତୁ ତେଲକୋଇ ବନାଞ୍ଚଳ ଅଧିକାରୀ କ'ଣ କହୁଛନ୍ତି। ଖବର ପାଇଲା ପରେ କି କହିଥିଲେ କି ଆମ ଗାଁକୁ ଗୋଟେ ବାରହା ଆସୁଛି, ସେଇ ପୁରୁଷୋତ୍ତମ ଗୋଟର ଗାଁ ଲୋକ କି ଗାଁ ଆସୁଛି, ଜଣଙ୍କ ଘରକୁ ଆସୁଛି, ଜଙ୍ଗଲକୁ ଯାଉଛି, ତାପରେ ଆସି ମାନେ ତାଙ୍କ ଘର ପାଖକୁ ପଳେଇ ଆସୁଛି ବି ଏଇଟା କହିଲେ। ତାପରେ କିଛି କହିଲେ ଯେ ଆମକୁ ଖବର ଆସିଲା, ଗାଁ ଲୋକ ବି କମ୍ପ୍ଲେନ୍ କଲେ, ତାଙ୍କ ଗୋରୁ ଗାଈଙ୍କୁ ମଧ୍ୟ ସେ ଆଟାକ୍ କରୁଛି, ଯେହେତୁ ସେ ଜଙ୍ଗଲୀ ପଶୁ, ତାର ଜଙ୍ଗଲୀ ରହିବ, ସେ କାହାକୁ କାହାକୁ କେତେବେଳେ ବି ଆଟାକ୍ କରିପାରେ। ତ ଆମେ ସେଇ ଜାଗାକୁ ଯାଇକି ଦେଖିଥିଲୁ, ଆଉ ସେ ଯେଉଁ ଲେଡ଼ି ଜଣଙ୍କ ବାରହା ଯାହା ଘରକୁ ଆସୁଥିଲା ତାଙ୍କୁ ବି ପଚରା ଉଚରା କରିଥିଲୁ, ସେ କହିଲେ ଯେ ଆମେ ଛୋଟବେଳୁ ସେ ବାରହାଟାକୁ ଯେହେତୁ କିଛି ଆସିଥିଲା ଆମ ଘରକୁ, ଆଉ ସେ ଯେମିତି ଯାଏ ଜଙ୍ଗଲକୁ ବୁଲାବୁଲି କରିବାକୁ ପଳାଏ, ପୁଣି ଆମ ଘର ପଟକୁ ପଳାଇ ଆସେ, ଆମ ଘର ପାଖେ କିଛି ଖାଇକି ପଳାଏ। ତାପରେ ଆମେ ତାଙ୍କୁ ବୁଝେଇଥିଲୁ, ସେ ଯେହେତୁ ଜାଣୁଥିବେ ଏତେ ଏଜୁକେଟେଡ଼ ପିପୁଲ ନୁହଁନ୍ତି, ସେ ଜାଣନ୍ତିନି କି ଏଇଟା ଗୋଟେ ବାରହା ଗୋଟେ ସିଡ୍ୟୁଲ୍ ଥ୍ରୀ ଆନିମଲ୍, ଯାହା ହେଲେ ତାକୁ ରଖିବା ବି ଗୋଟେ ସେ ଗୋଟେ ଆମର ସେ ଜଙ୍ଗଲ ନିୟମ ଆଇନ ଅନୁଯାୟୀ ସେଇଟା ଗୋଟେ ଦଣ୍ଡନୀୟ ଅପରାଧ ଅଟେ। ସେ ଯେହେତୁ ସେଗୁଡ଼ାକୁ ଜାଣିନାହାନ୍ତି, ତାଙ୍କୁ ଆମେ ସେଇଟାକୁ ବୁଝେଇଥିଲୁ ଯେ ଆପଣ ଦେଖନ୍ତୁ, ଯେହେତୁ ଏ ଜଙ୍ଗଲୀ ପଶୁ ତାକୁ ଆପଣ ରଖିପାରିବେନି କ୍ୟାପ୍ଟିଭ ଭିତରେ, ତ ତାକୁ ଆମେ ଜଙ୍ଗଲରେ ସିଏ ରହିଲେ ସିଏ ସେଫ୍ଟିରେ ରହିବ, ଏଇଠି ବି କିଏ ହେଇପାରନ୍ତି, କାହା ଗାଈ ଗୋରୁକୁ ବି ଆଟାକ୍ କରୁଛି ଯଦି ତାକୁ ମାରିଦେଇପାରନ୍ତି, ଆପଣଙ୍କର ଭଲ ପାଇବା ସ୍ନେହ ଅଛି ଆମେ ବି ମାନୁଛୁ, ତ ତାକୁ ଆମେ ଜଙ୍ଗଲରେ ଛାଡ଼ିଦେଲେ ସେ ଜଙ୍ଗଲରେ ସେଫ୍ଟିରେ ରହିବ, ତାକୁ କିଛି ଅସୁବିଧା ହେବନି। ତାପରେ ସିଏ ବୁଝିଥିଲେ, ସିଏ ତା ବୁଝିଲା ପରେ କହିଲେ କି ଏ ପାଖ ଆଖ ଜଙ୍ଗଲରେ ଛାଡ଼ିଲେ ଲୋକମାନେ ତାକୁ ରାଗରେ ମାରିଦେଇପାରନ୍ତି, ତ ଆପଣ ସେଇପଟକୁ ତେଲକୋଇ ପଟକୁ ନେଇଯାଆନ୍ତୁ, ଆଉ ସେଇପଟରେ ଛାଡ଼ିଲେ ଆପଣମାନଙ୍କ ନଜର ରହିବ। ଆମେ କହିଲୁ ତାକୁ ବି ସେଇଟା ବୁଝେଇଲା ପରେ ସିଏ ନିଜେ ଆମ ସହିତ ଯେତେବେଳେ ରେସ୍କ୍ୟୁ କଲୁ ତାକୁ ରିଲିଜ୍ ଟାଇମ୍ ପର୍ଯ୍ୟନ୍ତ ସିଏ ଆମ ସହିତ ଷ୍ଟାଫ୍ମାନଙ୍କ ସହିତ ଥିଲେ, ତାକୁ ଆମେ ସମାକୋଇ ରିଜର୍ଭ ପାଖରେ ଯେଉଁ କମଳାଙ୍କ ଭିତରେ ଜାଣିଥିବେ ସେଟା ଡେନ୍ସ ଫରେଷ୍ଟ ଅଛି ସମାକୋଇର, ସେଠି ନେଇକି ଆମେ ସେ ବାରହାଟାକୁ ରିଲିଜ୍ କରିଦେଇଥିଲୁ। ଦର୍ଶକ ବନ୍ଧୁ, ଶକୁନ୍ତଳାଙ୍କୁ ଜଣାନାହିଁ ସରକାରୀ ଖାତାରେ ଥିବା ନୀତି ନିୟମ, ସେ କେବଳ ଅନାବିଳ ଭାବରେ ଦେଇଜାଣନ୍ତି ସ୍ନେହ ଆଉ ମମତା, ତାହା ତାଙ୍କ କୋଳର ମଣିଷ ଛୁଆଟିକୁ ହେଉ କିମ୍ବା ହେଉ ଜଙ୍ଗଲରେ ଜନ୍ମ ନେଇଥିବା ଏ ହିଂସ୍ର ବାରହା ଛୁଆଟିକୁ। ଜଙ୍ଗଲ ଜନ୍ତୁ ପାଳିବା ନିଷିଦ୍ଧ ଅଛି, ବନ ବିଭାଗର ନିୟମ ଯେ ଜଙ୍ଗଲ ଜନ୍ତୁ ଆଣି କେହି ଘରେ ପାଳିପାରିବେନି, ଏଠି କିନ୍ତୁ
ଜଣେ ମହିଳା ଛୋଟବେଳୁ ଏକ ବାରା ଛୁଆଙ୍କ ପାଇଁ ନିଜ ପୁଅ ଭଳି ପାଳିପୋଷି ବଡ଼ କରିଥିଲେ। ଏବେ ଜଙ୍ଗଲ ବିଭାଗର ଦୃଷ୍ଟି ପଡ଼ିଲା ଏବଂ ତାକୁ ନେଇ ଅନ୍ୟତ୍ର ଜଙ୍ଗଲରେ ଛାଡ଼ିଦେଲେ, କିନ୍ତୁ ମାଆ ମନ ଏବେ ବି ବୁଝୁନି। ଜଙ୍ଗଲକୁ ପ୍ରତ୍ୟେକ ଦିନ ଆସୁଛନ୍ତି ଆଉ ତା ପାଇଁ ଖାଇବା ନେଇ ଆସୁଛନ୍ତି। ଗୋଟିଏ ପଟେ ଜଙ୍ଗଲର ନିୟମ, ଅନ୍ୟପଟେ ମାଆର ମମତା। ତେଲକୁଇ ବ୍ଲକ ପୁରୁଷୋତ୍ତମପୁର ଗାଁରୁ ଚିନ୍ମୟ କୁମାର ସାହୁ, ଓଟିଭି।